ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ଇଞ୍ଜିନିୟର୍ସ ଜେସିବି ବ୍ଲଗ୍ସକୁ। ମୁଁ ଝାରସୁଗୁଡ଼ା ଡିଭିଜନରେ ଇଞ୍ଜିନିୟର ଅଛି ଜେସିବିରେ। ତ ଆଜି ମୁଁ ଯିବି ଏନ୍ସିଏଲ୍ କୋଲ୍ ମାଇନ୍ସକୁ ଯିବି ଆଉ ଗୋଟେ ମେସିନ୍ରେ ଇଲେକ୍ଟ୍ରିକାଲ୍ ପ୍ରୋବ୍ଲେମ୍ ଅଛି। ତ ଆମେ ଶ୍ରୀନିବାସ ଭାଇ ସେଠି ଅଛନ୍ତି, ଅଫିସରେ ଅଛନ୍ତି, ଦୁଇ ଜଣ ମିଶିକି ସେଠିକି ଯିବୁ। କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବୁ। ଏଇଟା ମୋର ଗୋଟେ ଭିଜନ୍ ଅଛି କି ୟୁଟ୍ୟୁବ୍ର ତ ମୁଁ କିଛି ବି ଜାଣି ହିଁ ନାହିଁ। ପ୍ରଥମ ଥର ମୋର ଏଇଟା ପ୍ରଥମ ବ୍ଲଗ୍ସ, ମୁଁ କିଛି ବି ଜାଣି ହିଁ ନାହିଁ ଆଉ ସେଠିକି ଯାଉଛି। ଭିଜନ୍ ଅଛି କି ମୋର କି ମୁଁ କାଲି ଗୋଟେ ଗାଁକୁ ଯାଇଥିଲି, ତପସ୍ୱିନୀ ଖମାରୀ ତା ନାଁ ଥିଲା, ସେ ଲୋକର ନାଁ। ସେ ଗାଁକୁ ଯାଇଥିଲି, ନା ଇଲେକ୍ଟ୍ରି ଅଛି ନା ପାଣି ଅଛି। କୋଲ୍ ମାଇନ୍ ସେଠି ରହିକି ବି ସେଠି ଇଲେକ୍ଟ୍ରି ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ହସ୍ପିଟାଲିଟି ନାହିଁ, ରୋଡ଼୍ସ ନାହିଁ, କିଛି ନାହିଁ। ମୁଁ ଗୋଟେ ଜଙ୍ଗଲ ଭିତରେ ଦେଇକି ଗୋଟେ ଯାଇଛି ସେଠିକି। ଆଉ ନେଟୱାର୍କର ତ ବହୁତ ପ୍ରୋବ୍ଲେମ୍, ନେଟୱାର୍କ ତ ଟୋଟାଲି ହିଁ ନାହିଁ ଏପଟ ସାଇଡ଼୍ରେ। କ'ଣ ଜିଓ ନେଟୱାର୍କ ଅଛି, ଏୟାରଟେଲ୍ ତ ନାହିଁ। ଏୟାରଟେଲ୍, ଭୋଡ଼ା, ଆଇଡ଼ିଆ ଏସବୁ କିଛି ନାହିଁ, ଓନ୍ଲି ଜିଓ ଅଛି ଏଠି ଟିକେ। ତ ଯିବା ସେଠିକି, ଦେଖିବା କ'ଣ ହେଉଛି। ଆଉ ଆପଣଙ୍କର ଗୋଟେ ଭଲ ପାଇବା ଦରକାର, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁରା ରୁରାଲ୍ ଏରିଆକୁ ଯାଇ, ପୁରା ଗାଁକୁ ଯାଇକି ମୁଁ ସେଠି ଦେଖେଇମି ଯେ ସେ ଲୋକମାନେ କେମିତି ରହୁଛନ୍ତି। ଆମ ପାଖରେ ଏତେ ସବୁ, ବାଲେଶ୍ୱର, ଭୁବନେଶ୍ୱର, କଟକରେ, ମୁଁ ତ ମୋ ଘର ବାଲେଶ୍ୱର, ଏତେ ସବୁ ଥାଇକି ବି ଆମେ ବାରମ୍ବାର ଝଗଡ଼ା ଲାଗୁଛୁ। କିନ୍ତୁ ଏପଟେ ସେମିତି କିଛି ନାହିଁ, କିଛି ଝଗଡ଼ା ନାହିଁ, କିଛି ନାହିଁ। ବହୁତ ସିମ୍ପଲ୍ ଲୋକ, ବହୁତ ସିମ୍ପଲ୍। ତ ସେସବୁ ଦେଖିବାର ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ କୋଲ୍ ମାଇନ୍ସ ଅଛି, ଏନ୍ସିଏଲ୍ର ବହୁତ ବଡ଼ କୋଲ୍ ମାଇନ୍ସ। ସେଠିକି ଆଜି ଯିବି, ଆପଣଙ୍କୁ ଦେଖେଇବି ବି କେମିତି କ'ଣ କୋଲ୍ ସେଠି କାଢ଼ା ହେଉଛି। ତ ଅଫିସ୍ ଟାଇମ୍ ବି ହେଲାଣି, ଆମେ ଯିବୁ। ବହୁତ ଭଲ ଲାଗୁଛି ଏଠି କାମ କରିବାକୁ, ବହୁତ ଭଲ ଲାଗୁଛି। ନିଜେ ସାଟିସ୍ଫାକ୍ସନ୍ ଲାଗୁଛି ଯେ କାମ କରିକି ଯଦି ସାଟିସ୍ଫାକ୍ସନ୍ ନ ଲାଗିବ ଯେଉଁ କାମରେ, ତ ଭଲ ଲାଗିବନି। ମୁଁ ଯଦି କାକିନାଡ଼ାରେ ଯେଉଁଠି ଥିଲି, ସେଠି ମୋତେ ଭଲ ଲାଗୁନଥିଲା, କିନ୍ତୁ ଏଠି ମୁଁ ଆସିଲି ଆଉ ଭଲ ଲାଗୁଛି। ଅଳ୍ପ ବାଟ ଅଛି କୋଲ୍ ମାଇନ୍ସ ପହଞ୍ଚିବାକୁ, ଏମ୍ସିଏଲ୍ କୋଲ୍ ମାଇନ୍ସ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଚାଲ ଦେଖିବା। ଏମ୍ସିଏଲ୍ର କୋଲ୍ ମାଇନ୍ସ ଏବେ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଏବେ ଏଇଠି ଖୋଳା ହେଉଛି ତଳେ ସେଠି ପୁରା କୋଲ୍ ମାଇନ୍ସ, ଓଡ଼ିଶାର ଅମୂଲ୍ୟ ରତ୍ନ ଯାହାକୁ ଆମେ କହୁଛୁ, କିନ୍ତୁ ଓଡ଼ିଶା ବହୁତ ପଛରେ। ଏପଟେ କଡ଼ରେ ପୁରା ଫୁଲ୍ କୋଲ୍ ମାଇନ୍ସ, ଏପଟ ଏରିଆ ଫୁଲ୍ କୋଲ୍, ଓନ୍ଲି କୋଲ୍। ଏପଟ ସାଇଡ଼୍ ପୁରା ନିକାଲ ସବୁ ଏଠି ନୂଆ ଏଠି ଖୋଳୁଛନ୍ତି। ସେପଟ ସାଇଡ଼୍ରେ ସେ ଖୋଳା ସରି ଏପଟେ ନୂଆ ପୁରା କୋଲ୍। ଇଏ ତ ମିନିମମ୍ କେତେ ବର୍ଷ ମାନେ ସାଧାରଣ ହେଇଯିବ? ହେଟା କମ ବର୍ଷ ହବ ନା କାହିଁକି? ଇଆଡ଼େ ବୋଲେ କେତେ ଆଡ଼େ ଆହୁରି ଅଛି। ହଁ, ମୁଁ ବି ତ ସେପଟକୁ ଯାଇଥିଲି, ଯେଉଁ ଆରପଟ ସାଇଡ଼କୁ, ଯେଉଁ ଗୋପାଳପୁର ସାଇଡ଼କୁ, ସେପଟ ସାଇଡ଼ରେ ବି ଏମିତି ଟ୍ରକ୍ ଏମିତି ପୁରା ବୁଲି ବୁଲି ବୁଲେଇ ବୁଲେଇ ଯାଉଥିବ, ନୁହଁ? ମାନେ ଯେତେ ଧୀରେ ଧୀରେ ଏପଟକୁ ଆସୁଛି, ସେତେ ଧୀରେ ଧୀରେ ସେପଟେ ଫୁଲ୍ ହେଉଛି। ସେପଟ ଲାଇନ୍, ସେପଟ ଲାଇନ୍। ସବୁ ଅଲଗା ଅଲଗା ମାଇନ୍ସ ଅଛି। ସବୁ କୋଲ୍ ତ ଏଠି, ଏଇ ଜାଗାରେ ତ କୋଲ୍ ଥିବ ବୋଧେ। ପୁରା ତା ଉପରକୁ ଯାଇକି ମାଟି ପକେଇକି ହିଁ ଆସୁଛି। ଏପଟ ସାଇଡ଼୍ରେ ବି ସେଇଆ ସେମିତି। ଆମକୁ ତ ଏବେ ତା ଭିତରକୁ ଯିବାକୁ ଦେଉନାହାନ୍ତି, କାରଣ ଏଠି ବ୍ଲାଷ୍ଟ ମାନେ 1ରୁ 3ଟା ପର୍ଯ୍ୟନ୍ତ ଏଠି ବ୍ଲାଷ୍ଟ ହେଉଛି, ମାନେ ବ୍ଲାଷ୍ଟ କରିକି କୋଲ୍କୁ କାଢ଼ା ହେଉଛି ସେଠି। ପୁରା କୋଲ୍ ମାଇନ୍ସ ଏରିଆ। ଚାଲନ୍ତୁ ଦେଖିବା କେମିତି କୋଲ୍ରେ କେମିତି ରୋଷେଇ ହେଉଛି। ମୁଁ ପ୍ରଥମ ଥର ଦେଖୁଛି ଆଉ ଆପଣମାନେ ବି ଦେଖନ୍ତୁ ଯେ କୋଲ୍ରେ ବି ରୋଷେଇ ହେଇପାରେ କୋଇଲାରେ। ଦେଖନ୍ତୁ। କୋଲ୍ରେ କେମିତି ରୋଷେଇ ହେଉଛି ଏଠି, ପୁରା କୋଲ୍ରେ ରୋଷେଇ। ଏଇଥିରେ ସବୁ, ସେଇଥିରେ ସବୁ ଯାଉଛି ବୋଧେ, ଜାଣିନି। ବଟ୍ କୋଲ୍ରେ ପ୍ରଥମ ଥର ମୁଁ ରୋଷେଇ ଦେଖୁଛି। ଆପଣମାନେ ଦେଖନ୍ତୁ, ଏଠି ଲୋକମାନେ ଖାଉଛନ୍ତି। ସେଠି ଇଞ୍ଜିନିୟର ଶ୍ରୀନିବାସ ବିଶ୍ୱାଳ, ସେ ଅଜନ୍ତାର ସେ ଇଞ୍ଜିନିୟର। ସରିଗଲା, ଆମେ ଏବେ ରିଟର୍ନ କରିବୁ ଝାରସୁଗୁଡ଼ା। ଆରାଉଣ୍ଡ 70 କିଲୋମିଟର ପାଖାପାଖି ହେବ। ବହୁତ ଜୋର ଖରା ହେଇଛି, 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ମୁଁ ଆଉ ଗୋଟେ ଭିଡ଼ିଓ ପକେଇମି ୟୁଟ୍ୟୁବରେ, କେମିତି କ'ଣ ଆମେ ରିପେୟାରିଂ କଲୁ। ଏବେ ଆମେ ରିଟର୍ନ ଯିବୁ। ଆଉ ୟାର ତ ଫ୍ୟୁଜ୍ ପ୍ରୋବ୍ଲେମ୍ ହେଇଥିଲା, ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସବୁ ଦେଖେଇମି ସେ ଭିଡ଼ିଓରେ। Bye bye.